38 ବର୍ଷରେ ପାଦ ଥାପିବ ପଳାଶୁଣୀ ଦୁର୍ଗାପୂଜା ସମିତି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। କଟକପଟରୁ ଆସୁଥିବା ଭକ୍ତ ସହରୀ ପ୍ରବେଶ ପଥ କୁହାଯାଉଥିବା ପଳାଶୁଣୀ ପୂଜା ମଣ୍ଡପରୁ ଦେବୀ ଆଶିଷ ଭିକ୍ଷା କରିବେ। ଏଥର ମଧ୍ୟପ୍ରଦେଶ ଲକ୍ଷ୍ମୀନାରାୟଣ ମନ୍ଦିରର ଅବିକଳ ନକଲ ମଣ୍ଡପ ତୋରଣରେ ସ୍ଥାନ ପାଇବ। କଟକ କାରିଗରଙ୍କ ମାଧ୍ୟମରେ ନିର୍ମାଣ ହେବାକୁ ଥିବା ଏହି ତୋରଣର ଉଚ୍ଚତା ଓ ଓସାର ଯଥାକ୍ରମେ 50 ଫୁଟ ଓ ମେଢ଼ ସହ ମୂର୍ତ୍ତି 50 ଫୁଟର ରଖାଯିବ। ଏଥର ପୂଜା ବଜେଟ 25 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏ ପୂଜା କମିଟି 39 ବର୍ଷରେ ପଦାର୍ପଣ କଲାଣି। ଆରମ୍ଭ କରିଥିଲେ ଆମର ଗ୍ରାମର ଗୁରୁଜନ ମାନେ, ଆମ ବାପା ଦାଦା ଏଇସବୁ ଆରମ୍ଭ କରିଥିଲେ ପୂଜାଟିକି। ବହୁତ ଜୋଡ଼ଜଞ୍ଜା ସହି ଛୋଟିଆ ଗ୍ରାମଟି ତ, ବହୁତ ଜୋଡ଼ଜଞ୍ଜା ସହି ଆରମ୍ଭ କରିଥିଲେ। ସେତେବେଳେ ସେ ଆରମ୍ଭ କରିଥିଲେ 14,000 ଟଙ୍କାରୁ ଆରମ୍ଭ କରିଥିଲେ। ବର୍ତ୍ତମାନ 14,000 ଟଙ୍କାଟା 25 ଲକ୍ଷ ଟଙ୍କାରେ ଆସି ପହଞ୍ଚିଲାଣି। ତେଣୁ ଗ୍ରାମବାସୀର ସମସ୍ତ ସହଯୋଗ, ସହାନୁଭୂତି, ପିଲାମାନଙ୍କର, ମୋର ଯେଉଁ କମିଟିର ଭାଇମାନଙ୍କର ସହଯୋଗ ପାଇବା ଫଳରେ ପୂଜାଟିକୁ ଆଗକୁ ନେଇକି ଚାଲୁଛୁ। ସପ୍ତମୀରେ ମେଲୋଡ଼ି ରଖିଛୁ, ଅଷ୍ଟମୀରେ ମେଲୋଡ଼ି, ନବମୀରେ ମେଲୋଡ଼ି ଏବଂ ଦଶମୀରେ ଦର୍ଶକମାନଙ୍କ ପାଇଁ ରାବଣପୋଡ଼ି। ରାବଣପୋଡ଼ି ଉତ୍ସବ ହେବ ଆମର ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ। ସର୍ବମେନ୍ କଥା କହିବା କଥା, ଏଇ ଯେଉଁ ଅନୁଷ୍ଠାନ ହେଇଛି, ଆମେ ଯେଉଁ ଦୁର୍ଗା ପୂଜା କରୁଛୁ, ଆମ ପାଖରେ ଅଛନ୍ତି ମା' ଖଣ୍ଡେଶ୍ୱରୀ, ଜଗତଜନନୀ ମା' ଖଣ୍ଡେଶ୍ୱରୀଙ୍କର ପୀଠ ରହିଛି, ଯାହାଙ୍କ ମିଳିତ ତାଙ୍କ ମନ୍ଦିର ଆମ ପୂଜା ସମିତିର ଯେଉଁ ଦୁର୍ଗା ମଣ୍ଡପ ସହିତ ଜଡ଼ିତ ହୋଇଛି। ତେଣୁ ପାଇଁ ପ୍ରାୟ ମାଆଙ୍କର ଆଶୀର୍ବାଦ ଆମକୁ ମିଳିଥାଏ। ଷଷ୍ଠୀ ତିଥିରେ ବେଲବରଣୀ ପରେ ବାଲୁଗାଁ ମହାନାରାୟଣଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ଏଠାରେ କଳସୀ ଶୋଭାଯାତ୍ରା ଓ ଦଶଭୁଜାଙ୍କୁ ଆବାହନ କରାଯାଏ, ଯାହାକି ପଳାଶୁଣୀ ପୂଜା ମଣ୍ଡପର ସ୍ୱତନ୍ତ୍ରତା ବୋଲି କୁହାଯାଇଛି। ମଧ୍ୟପ୍ରଦେଶର ଲକ୍ଷ୍ମୀ ନାରାୟଣ ମନ୍ଦିର ଆଉ କାଉରିଆ କାଠି ବେଲ ମଞ୍ଜି ଆଉ ସବୁ ମଞ୍ଜି ଦେଇକି କାମ ହେଇଛି ଆର୍ କି, ଭାବୁଛି ତ ଆମେ ଭଲ ରହିବ। ସପ୍ତମୀରୁ ନବମୀ 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ମହାସପ୍ତମୀରେ ବରିଷ୍ଠ ଓ ଭିନ୍ନକ୍ଷମ ଦର୍ଶନ ପାଇଁ ସମିତି ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ବିଜୟା ଦଶମୀରେ ସ୍ଥାନୀୟ ପ୍ରାଚୀ ବିହାର ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ 40 ଫୁଟ ଉଚ୍ଚର ରାବଣ ପ୍ରତିକୃତିକୁ ପୋଡ଼ାଯିବ। ଭୁବନେଶ୍ୱରରୁ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।